ମହାପ୍ରଭୁଙ୍କୁ କେନ୍ଦ୍ର କରି ଶ୍ରୀକ୍ଷେତ୍ରରେ ଗଢ଼ିଉଠିଛି ଅନେକ ପରମ୍ପରା, ଅନେକ ସଂସ୍କୃତି। ସେହିସବୁ ସଂସ୍କୃତି ପରମ୍ପରା ଆଜି ମଧ୍ୟ ବଞ୍ଚି ରହିଛି ଏବଂ ଜଗନ୍ନାଥ କ୍ଷେତ୍ରକୁ ଏକ ଭିନ୍ନ ପରିଚୟ ପ୍ରଦାନ କରୁଛି। ସେମିତି ଏକ ସାଂସ୍କୃତିକ ଐତିହ୍ୟ ହେଲା ଜାଗାଘର। ପୁରୀରେ ଥିବା ଜାଗାଘରଗୁଡ଼ିକ ଶରୀର ଚର୍ଚ୍ଚା ବା ସ୍ୱାସ୍ଥ୍ୟ ରକ୍ଷାର ମନ୍ତ୍ର ଶିଖାଇଥାଏ ଯୁବପିଢ଼ିଙ୍କୁ। ଶାସ୍ତ୍ରରେ କୁହାଯାଇଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ୍। ଶରୀରକୁ ଆଧାର କରି ହିଁ ଧର୍ମ ସାଧନ କରାଯାଇଥାଏ। ତେଣୁ ଶରୀରକୁ ସବୁବେଳେ ସୁସ୍ଥ ରଖିବା ପ୍ରତ୍ୟେକ ମଣିଷର ନୈତିକ କର୍ତ୍ତବ୍ୟ। ତେବେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ନିୟମିତ ବ୍ୟାୟାମ ବା ଶରୀର ଚର୍ଚ୍ଚାର ଆବଶ୍ୟକତା ରହିଛି। ଏହାଦ୍ୱାରା ଉଭୟ ଶରୀର ଓ ମନ ଶକ୍ତିଶାଳୀ ହୋଇପାରିବ। ମୁଖ୍ୟତଃ ଏହି ବାର୍ତ୍ତା ପ୍ରଚାର କରିଥାଏ ଜାଗାଘର। ତେବେ ଜଗନ୍ନାଥ ସଂସ୍କୃତିରେ ଜାଗାଘରର ସୃଷ୍ଟି ପଛରେ ରହିଛି ସୁଦୀର୍ଘ ଇତିହାସ। ଦେଶର ଶାସନ ଭାର ଆକ୍ରମଣକାରୀ ବିଦେଶୀ ବିଧର୍ମୀଙ୍କ ହାତକୁ ଯିବା ପରେ ଭାରତୀୟ ଧର୍ମ ସଂସ୍କୃତି ପ୍ରତି ବିପଦ ଦେଖାଦେଇଥିଲା। ଦେଶର ଅନ୍ୟ ସବୁ ହିନ୍ଦୁ ଧର୍ମାନୁଷ୍ଠାନ ପରେ ଶ୍ରୀକ୍ଷେତ୍ର ଓ ବଡ଼ଦେଉଳ ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ବିଭିନ୍ନ ସମୟରେ ବିଧର୍ମୀଙ୍କ ଆକ୍ରମଣର ଶିକାର ହେଉଥିଲେ ଶ୍ରୀବିଗ୍ରହ ଓ ବଡ଼ଦେଉଳ। କୁହାଯାଏ, ଆକ୍ରମଣକାରୀଙ୍କୁ ପ୍ରତିରୋଧ କରିବା ପାଇଁ ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପୁରୀର ବିଭିନ୍ନ ସାହିରେ ଆରମ୍ଭ ହୋଇଥିଲା ଜାଗାଘର ଆଉ ଆଖଡ଼ା। ଆବଶ୍ୟକ ସମୟରେ ଏହା ଆଜିକାର ଅର୍ଦ୍ଧସାମରିକ ବାହିନୀର କାମ କରୁଥିଲା। ବଡ଼ଦାଣ୍ଡ ବା ଗ୍ରାଉଣ୍ଡ ରୋଡ୍‌ର ଦୁଇ ପାଖରେ ଅନେକ ପୁରୁଣା ସାହି ରହିଛି। ପ୍ରତ୍ୟେକ ସାହିରେ ରହିଛି ଏକ ବା ଅନେକ ଜାଗାଘର ଆଉ ଆଖଡ଼ା। ସେଠାରେ ସ୍ଥାନୀୟ ଯୁବକଙ୍କୁ ବିଭିନ୍ନ ପ୍ରକାର ପାରମ୍ପରିକ ସାମରିକ କଳାକୌଶଳ ଶିକ୍ଷା ଦିଆଯାଏ। କୁସ୍ତି ବା ରେସ୍ଲିଂ, ଶରୀର ଗଠନ ବା ବଡି ବିଲ୍ଡିଂ, ବିଭିନ୍ନ ଶାରୀରିକ କୌଶଳ, ଗଦା, ଲାଠି ଓ ଖଣ୍ଡା ଚାଳନା, ବନାଟି ବୁଲା ଇତ୍ୟାଦି ଆହୁରି ଅନେକ ପ୍ରକାର ସାମରିକ ବିଦ୍ୟା ଶିଖନ୍ତି ଯୁବକମାନେ। ତେବେ ଜାଗାଘର କେବଳ ଶରୀର ଚର୍ଚ୍ଚାର କେନ୍ଦ୍ର ନୁହେଁ, ବରଂ ସେଠାରେ ବିଭିନ୍ନ ବାଦ୍ୟ ଓ ନୃତ୍ୟ ଗୀତ ମଧ୍ୟ ଶିକ୍ଷା ଦିଆଯାଏ। ପ୍ରତ୍ୟେକ ଜାଗାଘର ନିକଟରେ ପ୍ରାୟତଃ ଗୋଟିଏ ପୋଖରୀ ଏବଂ ଏକ ମନ୍ଦିର ରହିଥାଏ। ମନ୍ଦିରରେ ପୂଜା ପାଆନ୍ତି ଜାଗାଘରର ଅଧିଷ୍ଠାତ୍ରୀ ଦେବୀ ଦେବତା, ଶକ୍ତି ଓ ସାହସର ପ୍ରତୀକ ମହାବୀର ହନୁମାନ ଏବଂ ମା ଦୁର୍ଗାଙ୍କୁ ଉପାସନା କରିଥାନ୍ତି ଜାଗାଘରର ସଦସ୍ୟମାନେ। ଶ୍ରୀକ୍ଷେତ୍ର ସାଂସ୍କୃତିକ ଐତିହ୍ୟର ଏହି ଅଭିନ୍ନ ଅଙ୍ଗ ଜାଗାଘର ମାଧ୍ୟମରେ ସମାଜକୁ ସନ୍ଦେଶ ଦିଆଯାଇଛି, କାହା ଉପରେ ଆକ୍ରମଣ ନୁହେଁ ବରଂ ସୁସ୍ଥତା ଓ ଆତ୍ମରକ୍ଷା ପାଇଁ ଶରୀର ଚର୍ଚ୍ଚା ନିହାତି ଆବଶ୍ୟକ।